ତମେ ଜାଣିନ କାଲି ପାହାଡ଼ ସ୍ୱପ୍ନ ଦେଖିଛି। ତୁ କାଇ ପାହାନ୍ତିଆ ସ୍ୱପ୍ନ ଦେଖୁଛୁ? ନାଇଁ ତମେ ଜାଣିନା କୋଉଟା କହିଲୁ? ଏତେ ବୁଢା ଝରଣାର କହିନି ଛୁଆରେ ଏ ପଥରର ଖୁସି କହିଲେ ନ ସରେ। ତଥାପି ଏ ମୂର୍ଖ ପଥର ବୁଝି ପାରେ ନାହିଁ କେତେ ଗଲେଣି ତା ପଛରେ ଆଉ କେତେ ଅଛନ୍ତି ତା ଆଗରେ। ଆଉ ତା ମଝିରେ କି ମାତ୍ର ତମେ ପାହାଡ଼ ସଦୃଶ। ଆସ ପ୍ରିୟସୀ ରୂପସୀ ଷୋଡ଼ଶୀ ତୁମକୁ ନେଇ ଗରିବି ଏକ ପ୍ରେମର ସାମ୍ରାଜ୍ୟ କଣ୍ଟେଇ କରିବୁ ତା ମୂଳେ। ତତେ ଆଉ କୋଉଠି ଜାଗା ମିଳିଲାନି? ଶେଷକୁ ବୁଦା ପାଖକୁ ଗଲାନି ପୁଣି କଣ୍ଟେଇ କରି ବାଡ଼ି ପୋଷା ସେଠିକି ଯା ନାଲୋ। ଏମିତି ଜାଗାରେ କଣ୍ଟା ଗଳିଯିବ କାହାକୁ ଦେଖେଇ ପାରିବନି। ତତେ ବୋଧେ ବୋଦା ରୋଗ ଗ୍ରାସିଛି। କାହିଁକି ସ୍ୱପ୍ନ ଦେଖୁଛୁ? ଗାତ ପରା ତତେ ସ୍ୱପ୍ନ ଦେଖିଲାଇ। ତୁ ସେମିତି ନାଳୁଆ ଭଳିଆ ନା ସେଇଥିପାଇଁ ତୋ ଯୋଡ଼ା ଯାକ ମାଇପ ଛାଡ଼ିକିରି ପଳେଇଲେ। ଭଳିଆ ବେମାରିଆ ପାଖରେ କେହି ରହିବେନି। ଭଲରେ କହୁଛି ମତେ ଛାଡ଼ିଦେ ମୁଁ ପଳେଇବି। ଆଶା କରୁଛୁ ସୁବିଧା ଦେଇ ମୋର କଣ ଅଛି ଟଙ୍କା 20ଟା ଦବୁ 3 ହାଟ ମାରିଲା। ଆଜି ସୁବିଧା ହେଲେ କାଲିକି ସୁବିଧା କରିଦେବି ପରଦିନ ସୁବିଧା କରିଦେବି। ମୁଁ କାଇଁ ତତେ ଟଙ୍କା 20 ତୁ ନୁହଁ ସେ ଆମ ଗାଁ ପବନ ଆସି ଏ ହୁଣ୍ଡା ଅନେ ତୁ ଆଇଛୁ ଭଲ କୁଛୁ ଚାଇ ଗମେ ତୁ ପଳେଇବା। ଏ ନାଳ ଉପରେ ଜମା ଭଲ ନ ଚାଲ ପଳେଇ ଚାଲ। କଣ ହେଇଛି ତୁ ଏମିତି କଣ ଚିମିଡ଼ି ମାଛ ଭଳିଆ ଆଉଛୁ? କଣ ତୁ ଜାଣିନୁ ହୁଣ୍ଡା ସେ ମତେ କୋଉଠି ନେଇ ସ୍ୱପ୍ନ ଦେଖୁଛି। ମୁଁ ତତେ କହିପାରିବି ତାକୁ ଟୋଟାଲ ବେମାର ହେଇଗଲାଣି। କୋଉଠିକି ନେଇକି ସ୍ୱପ୍ନ ଦେଖୁଛୁ? କାହାଁଟା ପରବା କାହାଁଟା ପରବା କାଇଁ ସ୍ୱପ୍ନ ଦେଖୁଛୁ ଟିକେ ପଚାର। କାଇଁ ସ୍ୱପ୍ନ ନାଇଁ ସେ ହେଇଛି କଣ କରେ ଘଣ୍ଟେ କୋଳି ବୁଧା ବୁଲିଟା ଆମର ଅଛି। ମୋର ଗୋଟେ କାହିଁକି କୋଳି ଖାଇଲା କଥା ମନେ ପଡ଼ିଲା। ମୁଁ କହିଲି କୋଳି ଖାଇକି ସେଇଠି କେଳି କରି ସେଇ ସବୁ ତା ଗୋଟେ ସ୍ୱପ୍ନ ଦେଖିଥିଲି। ତୁ ଶୁଣ ବାପା ବୟସ ଲୋକ ଅସ କଥା କଣ କହୁଛୁ? କଣ ଡବୁଲ ଖେଳ ଅସବ? ନାଇଁ ଅନେଇ ତୋର ଆଉ ଡବୁଲ ଅଛି ଭଲ। ତୋର ପୁରା ଡବୁଲ କୋଉ ଗାଳୁ ଭାଙ୍ଗିକିରି ଏମେ ହେଇ ସାଇଲା। ତୁ ସାଡୁ କାଇଁ ଯାଉଛୁ? ତ ତମେ ସଙ୍ଗେ ଭାଇ ଶୁଣ ତୋରି ସାମ୍ନାରେ ସେ ବେମାରିଆ ବୁଢା କେମିତି ମତେ ତମେ କହ। ତୁ କାଇଁ ତାକୁ ତମେ କହିଲୁଣି କଣ? ମୁଁ ବା ତାକୁ ୟୁଜ କରୁଛି। ଏଇ ଗଜା ବାଡିଆ ମୁଁ କଣ ସାବୁନ ତୁ ମତେ ୟୁଜ କରୁ? ଆରେ ସେଇ ଭଳିଆ ଗୋଟେ ମୁଁ ତ ବେମାର। ତୁ ଏତେ କଥା କର ମୋ ଚଳିଆ ସୁବିଧା ହେଲାଣି। ମୁଁ ହୁଣ୍ଡିକି ନେଇ ଯିବି ଆସିଛି ଫାଇନାଲ ନେଇଯିବି। ହଁ ଟଙ୍କା ଦେ ଯୋଉ 30-40 ହଜାର ଟଙ୍କା ନେଇଗଲୁ ସେଟା କଣ ତୋ ବୋପା କଣ ଠିକ ନା? ଟଙ୍କା ମୁଁ ଦେଇଦେବି। ଶୁଣ ମୁଁ ଦେଇଦେବି। ମୁଁ ବେମତି ଲୋକ ନୁହଁ। ମୁଁ ଟଙ୍କା ସୁବିଧା କରି ଦେଇଦେବି। ମୁଁ ବି ହାତ ଯୋଡ଼ି କହୁଛି ରେ ହୁଣ୍ଡା ମୁଁ ବି ବେମତି ଲୋକ ନୁହଁ। ମୁଁ ବି କାମ ସରିଲା ପରେ ମୁଁ ତତେ ଦେଇଦେବି ତୁ ନେଇଯିବୁ। କାମ ସରିବ ତୁ ଟଙ୍କା ଦଉନୁ ଟଙ୍କା କେଇଟା ଦେଇପାରିବୁନି ମାଇକିନାକୁ ନେବା ପାଇଁ ହବ ତୁ କୋଉ ଢେରେ କଥା କହିଲୁଣି ଚିହ୍ନିଛୁ ନା ମତେ? ଆମେ ଖାଇବୁ ପିଇବୁ ଗୋଟେ ସାରା ବିଧାର ତ ନାକ ଫଟେଇଦେବି। ଦିନଠାରୁ ମତେ ବସେଇ ଉଠେଇ ଦଉନି ଏ ବେମାରିଆ। ମୁଁ ଯାଆଡେ ଗଲେ ମୋ ପଛରେ ସିଆଡେ ବୁଲୁଛି। ଧରିକିରି ଗୋଡଉଛି ଖାଉନାହାନ୍ତି। କଣ ଖାଉନାହାନ୍ତି? ମୁଁ ଧରିକି ଦଉଛି ଗୁଞ୍ଜଉଛି ନିଅ ଖାଅ ଖାଉନାହାନ୍ତି। ମୁହଁ ବୁଲେଇ ପଳଉଛି। ମତେ କେତେ ବାଧୁଥିବ ମୁଁ ତାକୁ ଦେଖିଛି। ଆଜି ମୁଁ ତାଙ୍କୁ ଖୋଇବି। ମୋ ରୋଗଟା ଶପଥ କରୁଛୁ ତୁ ପଳେଇଯା। ତୁ ଏତେ କଥାବାର୍ତ୍ତା କଲେ ମୁଁ ତାକୁ ଘୋଡ଼ି ଚାଲି ମୋ ଘରେ ବସିକିରି ବାବା ତତେ କହୁଛୁ ବାହାରିକି କଣ ବୋଲି କର କରିଦେ। ତୁ ମତେ ମାରିବ ମୁଁ ତତେ ମାରିବି। छोटा छुआ भलिया मो पेंट चिन देलु मु तोटी चापी दउ तू मो पेंट चिन देलु मु तते नंगळा करदेबी नंगळा करके मार्केट मांडा बोला बुढ़ा छी बोला तो मैं बुढ़ा रो फाटी होला बे मैं कोरेई बका माछी लागिवो कोरेई बका जरी खुंटे बांधी देबे बाड़ी पछा जगी ताने काउ
अपन देखुची सब टंका देवी रे भाई गोटे आइडिया देवी हुंडा मुंडा गोटे बुद्धि अच्छी मु गोटे आइडिया देवी এই যে বুদ্ধি অবস্থায় বসছু সেমতি অবস্থায় বসু কিছু কাম নাই খালি বসিবু এটি রঙ্গবাজার ব্রিজ পাখু পড়েবু কেনাল ব্রিজ পাখে সেই লোক টিকে গহଳି হউଛନ୍ତି মাছ হাট পাখে সেই যাই বসিবু কিছু কাম নাই খালি নালি কনা গোটে ঘেরেই দেবু নালি কনা বুঝিল নালি কনা গোটে ঘেরেই দেবু তুই এরকম বসিবু তো মেকअप বক্স রে মুন্ডুলে সিঁদুর মারি দেবু না সিঁদুর মারিবু কোন 200 খন্ডে সিঁদুর ঢালি দেবু সেইটি গোটে খিচা দিয়ারে কোন দেখাଯିବ তোর কিছু কাম নাই খালি বসিবু এই দেখো মোর গোটে ধଳା ରୁମାଲ ପକେଇ ଦେବୁ କମିଟି ବାଲା 6 ଜଣ ଡାକି ଦେବୁ କମିଟି ବାଲା ଡାକି ଦେବୁ ବେଶୀ କମିଟି ରଖିବୁନୁ ରେ ଯେମିତି ହଉଛନ୍ତି ଉତ୍ତୁପାତ ଚକଟି ଦେବି ସିଝାଳୁ କମିଟି 6 ଜଣ ଗୋଟେ ରିକ୍ସାର ପ୍ରଚାର ବୁଲେଇ ଦେବୁ ଆସନ୍ତୁ ଦେଖନ୍ତୁ ଜୀବନରେ ପ୍ରଥମ ଥର ପାଇଁ ଦେଖିବେ ଏହା କେବେ ଆସିନଥିଲା ଏ ଅଞ୍ଚଳକୁ ଏ ରଙ୍ଗବଜାର ଅଞ୍ଚଳରେ ପ୍ରଥମ ଥର ପାଇଁ ଆସିଛି ଏ ମେଳା ଲାଗିଛି ଏ ବୁଢ଼ା ଦେଖନ୍ତୁ କେମିତି ଜୀବନକୁ ବାଜି ଲଗାଇ ଖେଳ ଖେଳୁଛି ଜୀବନ ମରଣର ଖେଳ ପେଟ ପାଟନର ଖେଳ ପେଟ ପାଇଁ ନାଟ ଦେଖନ୍ତୁ ଆସନ୍ତୁ ଦେଖନ୍ତୁ ଯେଉଁମାନେ ବୁଢ଼ା ବୁଢ଼ୀ ସେମାନେ ସ୍ପେଶାଲି ଦେଖନ୍ତୁ କାହିଁକି ନା ଆଉ ଅଳ୍ପ ଦିନ ସେମାନେ କଟିଯିବେ ଦେଖିପାରିବେନି ଏ ଜିନିଷ ଇଏ କେବଳ ପ୍ରାପ୍ତବୟସ୍କଙ୍କ ପାଇଁ ପ୍ରଯୁଜ୍ୟ ଆସନ୍ତୁ ଦେଖନ୍ତୁ ଟିକେଟର ମୂଲ୍ୟ ମାତ୍ର 30 ଟଙ୍କା 3 ଦିନ ଭିତରେ ପଳେଇଯିବ ଆସନ୍ତୁ ଡାକିଦେବୁ ଲୋକ ମାଡ଼ି ଆସିବେ ଲୋକ ମାରି ଆସିଲା ପରେ ଗେଟ୍ ପାଖରେ ଯିଏ ରହିବ ମେନ୍ ଟଙ୍କା ତାକୁ ଗୋଟେ ଗୀତା ବହି ଧରେଇ ଦେବୁ ଛୋଟା ବାବୁଲିକି ବସେଇ ଦେବୁ ବାସ୍ ସେ ସୁବିଧା ମୋର ବିଶ୍ୱସ୍ତ ଲୋକ ବାସ୍ ତାକୁ ବସେଇ ଦେବୁ ବସେଇ ଦେଇକି ସେ ଗୀତା ଛୁଇଁକି ଶପଥ କରି କୁହ ଭିତରେ ଯାହା ଦେଖିଲେ ବାହାରେ କୋଉଠି କହିବୁ ବାସ୍ ତୁ ତୋର ବସିଥିବୁ ଯିଏ ଆସିଲା ତୋର ଦେଖିଦେବ ହଦେବ ପଳେଇବେ ଏପଟେ ଦେଖିଲେ ସେପଟେ ବାହାରିଛି ତୋର କିଛି କାମ ନାହିଁ ତୁ ଖାଲି ବସିଥିବୁ ଏରକମ ମୁହଁର ରୁମାଲଟା ପକେଇ ଦେଇକି ବାସ୍ 3 ଦିନ ଖଣ୍ଡେ ବସିଲେ ତ ପଇସା ଉଠିଗଲା ଗୋଟେ ଗୀତା ଛୁଇଁଛନ୍ତି କେହି କାରି ଆଗରେ କହିବେନି ଲୋକ ମାଡ଼ି ଆସିବେ କ'ଣ ଗୋଟେ ଅଧେକା ଜିନିଷ ଅଛି ଚାଲ ଦେଖିବା ଆଉ କ'ଣ ବୁଝିପାରୁଛୁ ନା 3 ଦିନ ଭିତରେ ପଇସା ବୁଢ଼ା ଗୋଟେ ମେନ୍ କାମ କରିବୁ ଖଣ୍ଡା ବିଞ୍ଚଣା ଧରିଥବୁ ନହେଲେ ବର୍ଷା ଦିନ ମାଛି ମଶା ଜୋକ ସବୁ ତତେ ଚଟଣି ଇଚ୍ଛା ସିଏ ବା କିଛି କାମ ନାହିଁ ଧର ସେ ଖାଲି ବସିବ ମୁର୍ଦାର ଭଳିଆ ସେ ଗୋଟେ କମିଟି ବାଲାଙ୍କୁ କହି ଗୋଟେ ଯେଉଁ ଟେବୁଲ ପଙ୍ଖା ମୁଭିଂ ବାଲା ଲଗେଇଦେବେ ତା ଦେହରେ ଦେଖୁଛ ମାଛ ହାଟରେ ଦେଖୁଛ ଡାଙ୍ଗ ଦେହରେ ଗୋଟେ କଳା ଜରି ବାନ୍ଧିକି ମାଛି ଗୋଡ଼ାନ୍ତି ସେମିତି କଳା ଜରି ଡାଙ୍ଗରେ ବନ୍ଧା ହେଇଥିବ ବା ସେ ଫ୍ୟାନ୍ ଦେହରେ ଏଟା ବାନ୍ଧିଦେଲେ ଖାଲି ଫ୍ୟାନ୍ ତାର ବୁଲିଲା ପବନକୁ ପବନ ଖାଇଲୁ ମାଛି ତାଙ୍କର ଉଡ଼ିକି ଚାଲିଯିବେ କେଡ଼େ ସୁନ୍ଦର ହବ 3 ଦିନ ଭିତରେ ହୁଣ୍ଡି ଦୌଡୁ ଯଦି ସେତିକି ଯୋଉ ଫିନାଇଲ ଟିକେ ଢାଳି ଦେଇଥିବ